ଉଷ୍ମ ହେଉଛି ହାତ ଶିବିର। କଂଗ୍ରେସର ହାତ ଛାଡ଼ିଲେ ଟାଣୁଆ ନେତା, 24ରେ ନିଜ ସତ୍ତା ହରାଇବ ଓଡ଼ିଶା କଂଗ୍ରେସ। ଉଷ୍ମ ହେଉଛି କଂଗ୍ରେସ ଶିବିର, ରାଜ୍ୟ କଂଗ୍ରେସର ଚିନ୍ତା ବଢ଼ାଉଛନ୍ତି ସେହି ଦଳର ଟାଣୁଆ ନେତା। ହଁ ଦର୍ଶକ ବନ୍ଧୁ, ଟିକେଟ୍ ଦେବାରେ ଆଗୁଆ ଥିବା କଂଗ୍ରେସ ଏଥର ଅନ୍ଲାଇନ୍ ମାଧ୍ୟମରେ ତଥା ପ୍ରଗମନ ଆପ୍ ଜରିଆରେ ଟିକେଟ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ କଂଗ୍ରେସର ବଡ଼ ବଡ଼ ତଥା ବରିଷ୍ଠ ନେତାମାନେ ଏଥିରୁ ବାଦ୍ ପଡ଼ିଛନ୍ତି, ଅର୍ଥାତ୍ ଟିକେଟ୍ ପାଇଁ ଆବେଦନ କରିନାହାନ୍ତି, ଯାହାକି କଂଗ୍ରେସର ମୁଣ୍ଡବିନ୍ଧାର କାରଣ ପାଲଟିଛି। କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ ଏବଂ ପ୍ରସାଦ ହରିଚନ୍ଦନ ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତାଙ୍କ ସ୍ଥାନରେ ତାଙ୍କ ଉତ୍ତରାଧିକାରୀ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, କିନ୍ତୁ 2024 ନିର୍ବାଚନରେ କଂଗ୍ରେସ ତାର ସତ୍ତା ଫେରିପାଇବାର ଯେଉଁ ସ୍ୱପ୍ନ ଦେଖିଥିଲା ତାହା ହୁଏତ ଏଥର ନିର୍ବାଚନରେ ସମ୍ଭବ ନ ହୋଇପାରେ। ପ୍ରଗମନ ଆପ୍ରେ ବରିଷ୍ଠ ନେତାଙ୍କର ଟିକେଟ୍ ପାଇଁ ଆବେଦନ ନ କରିବା କଂଗ୍ରେସର ଚିନ୍ତା ବଢ଼ାଇଥିବା ବେଳେ ବିଧାୟକ ପ୍ରାର୍ଥୀ ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ପାଇଁ 700 ପ୍ରାର୍ଥୀ ଆବେଦନ କରିଛନ୍ତି, କିନ୍ତୁ ଏହା ଭିତରେ ନାହାନ୍ତି କଂଗ୍ରେସର ଟାଣୁଆ ତଥା ବରିଷ୍ଠ ନେତା, ଯାହାକୁ ନେଇ ଟେନସନରେ ହାତ ଶିବିର। ଅନ୍ୟପଟେ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ନ କମିଥିବା ବେଳେ ଯଦି ମେଣ୍ଟ ହୁଏ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ବୁଝାମଣା ହୋଇ ସିଟ୍ ଫାଇନାଲ ହୋଇଯିବ, ଯେଉଁଥିରେ କଂଗ୍ରେସକୁ 24 ନିର୍ବାଚନରେ ଜିତିବା ପାଇଁ ଭାରି ପଡ଼ିପାରେ। ତେବେ କଂଗ୍ରେସର ଏଭଳି ଅଙ୍କକଷା ଭିତରେ କ'ଣ ହେବ 24ର ରାଜନୈତିକ ସମୀକରଣ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।